ନମସ୍କାର ବନ୍ଧୁଗଣ, ରୋଶନ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବିଶ୍ୱନାଥଙ୍କର ପ୍ରସିଦ୍ଧ ପ୍ରବନ୍ଧ ଇତିହାସ ବିଷୟରେ। ଇତିହାସ କେବଳ ପୁରୁଣା କାହାଣୀ ନୁହେଁ, ବରଂ ଏହା ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଆଇନା। ତେବେ ଚାଲନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା ଆଜିର ଏହି ଶିକ୍ଷଣୀ ଭିଡ଼ିଓକୁ। ପିଲାମାନେ, ବିଶ୍ୱନାଥ କର କହନ୍ତି, ଏହି ଅନନ୍ତ ଜଗତରେ ମଣିଷର ଜୀବନ ବହୁତ ଛୋଟ, ମାତ୍ର ଏହି ଛୋଟ ଜୀବନର ସମ୍ବନ୍ଧ ବହୁତ ବଡ଼। ଲେଖକ କହିଛନ୍ତି ଯେ ଆମେ ଯେଉଁଠି ଛିଡ଼ା ହୋଇଛୁ, ତାହା ପଛରେ କୋଟି କୋଟି ବର୍ଷର ଇତିହାସ ରହିଛି। ଆମର ବର୍ତ୍ତମାନ ହେଉଛି ଅତୀତର ଫଳ। ବହିରେ ଏକ ବହୁତ ସୁନ୍ଦର କଥା ଲେଖା ଅଛି ଯେ ଯେଉଁ ଜାତି ନିଜର ଅତୀତକୁ ଭୁଲିଯାଏ, ସେ ସେଇ ଅକଚକ୍ଷୁ ହରିଣ ପରି, ଯିଏ ଗୋଟେ ପଟକୁ ଚାହିଁ ଖୁସି ହୁଏ, କିନ୍ତୁ ଅନ୍ୟ ପଟୁ ଆସୁଥିବା ବିପଦକୁ ଦେଖିପାରେ ନାହିଁ। ଆମର ପୂର୍ବପୁରୁଷମାନେ କ'ଣ କରିଥିଲେ, ସେମାନେ କେମିତି କଷ୍ଟ କରି ଆମ ପାଇଁ ଏହି ସଭ୍ୟତା ଗଢ଼ିଛନ୍ତି, ତାକୁ ଜାଣିବା ହିଁ ହେଉଛି ପ୍ରକୃତ ଇତିହାସ। ଲେଖକ କହନ୍ତି, ଇତିହାସ କେବଳ ରାଜା ମହାରାଜାଙ୍କ ଯୁଦ୍ଧର କାହାଣୀ ନୁହେଁ, ବରଂ ଏହା ହେଉଛି ମାନବ ସମାଜର ଉନ୍ନତି ଏକ ଜୀବନ୍ତ ଲିପି। ଏମିତି ଗୋଟେ ଛୋଟ ବିନ୍ଦୁରୁ ହିଁ ସିନ୍ଧୁ ସୃଷ୍ଟି ହୁଏ, ସେମିତି ଛୋଟ ଛୋଟ ଘଟଣାରୁ ହିଁ ବଡ଼ ଇତିହାସ ତିଆରି ହୁଏ। ଜଗତରେ କୌଣସି ଜିନିଷ ଅଦରକାରୀ ନାହିଁ। ବିଶ୍ୱନାଥ କର ଆମକୁ ସତର୍କ କରାଇ ଦେଇଛନ୍ତି ଯେ ଯଦି ଆମେ ଇତିହାସରୁ ଶିକ୍ଷା ନ ନେବା, ତେବେ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ଇତିହାସ ହେଉଛି ସେହି ଆଇନା, ଯେଉଁଥିରେ ଆମେ ନିଜର ଭୁଲ ଏବଂ ଠିକ୍କୁ ଚିହ୍ନିପାରିବା ଆଉ ସେହି ଶିକ୍ଷାକୁ ନେଇ ଏକ ନୂଆ ଭବିଷ୍ୟତ ଗଢ଼ିପାରିବା। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କିଛି ଶିଖିବାକୁ ପାଇଥିଲେ ତେବେ ଲାଇକ୍ ଆଣ୍ଡ ସେୟାର କରନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ରୋଶନ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।